ପୌର ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି ବା ନିର୍ବାଚନ ପାଇଁ ସମୟ ଅବଧି ଯେତେ ସରି ସରି ଆସୁଛି ପ୍ରଚାର ସେତେ ଜୋର ଧରୁଛି। ଆ ଭିତରେ ସବୁ ପ୍ରାର୍ଥୀମାନେ ଯେଉଁମାନେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ସମସ୍ତେ ପ୍ରଚାର ଜୋରଦାର କରୁଥିବା ବେଳେ ଏଠି ଆଉ ଜଣେ ପ୍ରାର୍ଥୀ ଯିଏକି ଚେୟାରମ୍ୟାନ୍ ପ୍ରାର୍ଥିନୀ ଭାବେ ଠିଆ ହୋଇଛନ୍ତି ରେଳ ଇଞ୍ଜିନ୍ ଚିହ୍ନରେ ଜୟନ୍ତୀ ପୃଷ୍ଟି, ସେ କିନ୍ତୁ ଏକ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ପ୍ରଚାର ନକରି ସବୁଦିନ ତାଙ୍କର ସେଇ ସମାନ କାର୍ଯ୍ୟ ଯେ ଯେଉଁମାନେ ଗରିବ ଲୋକ ଯେଉଁମାନେ ଭୋକିଲା ଲୋକ ତାଙ୍କ ପାଇଁ ଖାଦ୍ୟ ପହଞ୍ଚାଉଛନ୍ତି, ସେ ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି ସେଠି ଦେଖୁଛନ୍ତି ସେ ଖାଦ୍ୟ ନେଇ ଆସୁଛନ୍ତି। ସେ ପ୍ରଚାର ନକରି ଏ ଯେଉଁ ଖାଦ୍ୟ ବାଣ୍ଟୁଛନ୍ତି ସେ ବିଷୟରେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି, ଟିକେ ଆପଣଙ୍କ ପରିଚୟ ଦେବେ। ଆଜ୍ଞା, ମୁଁ ସମାଜସେବୀ ଜୟନ୍ତୀ ପୃଷ୍ଟି। ମୁଁ ଗତ 2 ବର୍ଷ ହେଲା ନିଜ ହାତରେ ରୋଷେଇ କରିକି ସବୁ ଦୁଃଖୀ ଲୋକଙ୍କୁ ଖାଇବାକୁ ଦେଉଛି। ଆଉ ଏଥରକ ଯେଉଁ ନିର୍ବାଚନରେ ଠିଆ ହୋଇଛନ୍ତି କ'ଣ କହିବେ? ମୁଁ ନିର୍ବାଚନରେ ଯଦି ସମସ୍ତଙ୍କ ଆଶୀର୍ବାଦ ଓ ସହଯୋଗ ରହିବ ମୁଁ ଆଗକୁ ଆହୁରି ବହୁତ ଲୋକଙ୍କ ଦୁଃଖୀ ଲୋକଙ୍କ ସେବା କରିବି। ଏତିକି ସବୁ ଲୋକଙ୍କ ଆଗରେ ମୋର ଏତିକି ଅନୁରୋଧ। ଦେଖନ୍ତୁ, ତାଙ୍କର ଯିଏ ସ୍ୱାମୀ ଅଛନ୍ତି ଦେବେନ୍ଦ୍ର ପୃଷ୍ଟି, ଯିଏକି ସମାଜସେବୀ, ଯିଏକି ଏ କାର୍ଯ୍ୟ ଆରମ୍ଭ କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଦେବେନ୍ଦ୍ରବାବୁ କ'ଣ କହିବେ? ଏଇ ଯେଉଁ ସମସ୍ତେ ପ୍ରଚାର କରୁଛନ୍ତି କିନ୍ତୁ ଆପଣ ଖାଦ୍ୟ ବାଣ୍ଟୁଛନ୍ତି, କ'ଣ କେମିତି ଭୋଟ୍ ନେବେ ବୋଲି ଆଶା କରୁଛନ୍ତି? ନା, ମୁଁ ସମାଜସେବୀ ଦେବେନ୍ଦ୍ର ପୃଷ୍ଟି, ମୋର କୌଣସି ରାଜନୀତିରେ ଆସିବାର ନଥିଲା, ବି ଆଜି ବି ଆସିନି। ମୁଁ ଯଦି ରାଜନୀତିକୁ ଆସିଛି କେବଳ ରାଜସେବା କରିବାକୁ ଆସିଛି। ଏ ଯେଉଁ ରାଜକୀୟ ଢଙ୍ଗରେ ସେମାନେ ପ୍ରଚାର କରୁଛନ୍ତି, ମଦ ମାଂସ ଦେଇ ଭୋଟ୍ କିଣୁଛନ୍ତି, ପଇସା ଦେଇ ଭୋଟ୍ କିଣୁଛନ୍ତି, ସେସବୁରେ ମୋର ଦରକାର ନାହିଁ। ମୋ ଜୀବନକୁ ଆମେ ସ୍ୱାମୀ ସ୍ତ୍ରୀ ପୁଅ ଆମେ 3 ଜଣ ଆମ ଜୀବନକୁ ଏଇ ଗରିବ ଲୋକମାନଙ୍କ ଭିତରେ ବାଣ୍ଟି ଦେଇଛୁ। ସମାଜକୁ ଆମର ଅଲରେଡ଼ି ଆମର ଯାହା ସମ୍ପତ୍ତି ଥିଲା ସମସ୍ତ ସମ୍ପତ୍ତି ଟ୍ରଷ୍ଟକୁ ଦାନ କରିଦେଇଛୁ। ଏଇ ସମାଜସେବା କରିକିରି ଆମ ଜୀବନ ଯିବ ବୋଲି ଆମେ ବାପ ମା ପୁଅ 3 ଜଣ ଶପଥ କରିଛୁ। ଯଦି ଲୋକମତ ଆପଣଙ୍କ ସପକ୍ଷରେ ଆସେ ଏବଂ ଲୋକ ଆପଣଙ୍କୁ ବିଶ୍ୱାସ କରି ଭୋଟ୍ ଦିଅନ୍ତି, ତାହେଲେ ଚୌଦ୍ୱାରରେ କ'ଣ ଉନ୍ନତି କରିବେ ବା କ'ଣ ମୁଦ୍ଦା ରଖିଛନ୍ତି? ମୁଁ ତ ମୋର ଇସ୍ତାହାର ବାଣ୍ଟିସାରିଛି ଏବଂ 14କୁ ଏକ ସ୍ମାର୍ଟ ସିଟି କରିବି ବୋଲି ପ୍ରଥମ ଉଦ୍ଦେଶ୍ୟ ମୋର। ଏ 14ରେ କୌଣସି ମୌଳିକ ଅଧିକାରରୁ କୌଣସି ବ୍ୟକ୍ତି ବଞ୍ଚିତ ହେବନି, ଏଇଟା ହେଉଛି ମୋର ପ୍ରଥମ ଉଦ୍ଦେଶ୍ୟ। ଏବଂ ମ୍ୟୁନିସିପାଲିଟି ସବୁବେଳେ ଲୋକଙ୍କ ପାଖକୁ ଆସି ତା'ର ସେବା କରିବ, ଲୋକ କେବେ ମ୍ୟୁନିସିପାଲିଟି କତି ଯିବେନି, ଏଇଟା ମୋର ସବୁଠୁ ବଡ଼ ଇଏ ଉଦ୍ଦେଶ୍ୟ। ଆମର ଯେଉଁ ଲୋକମାନଙ୍କୁ ଭାଇ ଆଣି ଖାଦ୍ୟ ଦିଅନ୍ତି ସେମିତି କିଛି ମାଉସୀ ଅଛନ୍ତି, ମାଉସୀ କ'ଣ କହିବେ? ଆପଣ ଏଇ ଖାଦ୍ୟ ଖାଇ ଆପଣମାନେ ବଞ୍ଚୁଛନ୍ତି? ଦେଖନ୍ତୁ, ଯେଉଁଭଳି ଭାବରେ ଏଇଭଳି ମାଉସୀମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି ଏବଂ ଆଜି ମଧ୍ୟ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କର କଥା ରହୁଛି ଯଦି ଲୋକମତ ଜନମତ ତାଙ୍କ ସମର୍ଥରେ ଆସେ ତାହେଲେ ଚୌଦ୍ୱାରର ସ୍ଥିତି ପରିସ୍ଥିତି ବଦଳାଇ ଦେବେ ଏବଂ ଚୌଦ୍ୱାରରେ ବିକାଶ ଯୋଡ଼ି ହେବ।